କଥା ପଦକରୁ ତାଙ୍କର ଜିଦି ଆଉ ଜିଦିରୁ ଆରମ୍ଭ ହୋଇଥିଲା ତାଙ୍କ ଜର୍ନି। ମୋତେ ଜଣେ କେହି ଜଣେ ପଚାରିଲା ତମମାନଙ୍କୁ ଓଡ଼ିଶାରେ ବି ପିଲା ଯୋଗ୍ୟ ଏମିତି ସବୁ କାମ କରିବା ପାଇଁ, ଆଉ ତମମାନେ ବି ସତରେ ଇନୋଭେସନ୍ କରିପାର। ମୁଁ ଗୋଟିଏ ପଦ ରିପ୍ଲାଏ କରିନଥିଲି, ଫେରି ଆସିଥିଲି, ଖୋଜୁଥିଲି ଏମିତି କିଛି ଗୋଟେ କରିବୁ ଯେଉଁଟା ଓଡ଼ିଶାର ନୁହଁ ପୁରା ଭାରତରେ ପ୍ରଥମ ଥର ପାଇଁ। 4 ବର୍ଷ 100ରୁ ଉର୍ଦ୍ଧ୍ୱ ଥର ଫେଲୁଅର୍, ରାତାରାତି କେବେ ସକ୍ସେସ ମିଳେନି, ଫେଲୁଅର୍ ପରେ ଫେଲୁଅର୍, ଫେଲୁଅର୍ ପରେ ଫେଲୁଅର୍। ଆଜିର ଅତିଥି ଆଇଜି ଡ୍ରୋନ୍ସର ଫାଉଣ୍ଡର ତଥା ସିଇଓ ବୋଧିସତ୍ତ୍ୱ ସଂଘପ୍ରିୟ। ଦେଖନ୍ତୁ ନଭେମ୍ବର 20 ସକାଳ 8:30। Presenting sponsor Kimji Jewelers since 1936। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।